ଜୀବନ କେବେ କାହାକୁ କେମିତି ଆଉ କେଉଁ ମୋଡ଼ରେ ଆଣି ଛିଡ଼ା କରିଦିଏ, ତାହା କହିବା ଅସମ୍ଭବ। ଏଇ ଯେମିତି ଆଠମଲ୍ଲିକର ବିଧାୟକ ରମେଶ ସାଏଙ୍କ କଥା ଧରି ନିଅନ୍ତୁ। ସାଧା ସିଧା ମଣିଷ, ସରକାରୀ ଚାକିରି କରୁଥିଲେ। ହେଲେ ବିଧାତା କିନ୍ତୁ ତାଙ୍କ ଭାଗ୍ୟରେ କିଛି ଅଲଗା ଲେଖିଥିଲା। ରାଜ୍ୟ ପ୍ରଶାସନିକ ସେବାରେ ଯୋଗ ଦେବା ପରେ ରମେଶ ସାଏ ବିଭିନ୍ନ ଜିଲ୍ଲାରେ ଲୋକଙ୍କ ସେବା କରିବାର ସୁଯୋଗ ପାଇଲେ। ନିଜ ଚାକିରି କାଳ ଭିତରେ ଅନେକ ଜାଗା ବୁଲିଥିଲେ, ଲୋକଙ୍କ ସହ ମିଶିଥିଲେ। ଏହି ଅଭିଜ୍ଞତାକୁ ପାଥେୟ କରି ଯେବେ ରାଜନୀତିକୁ ଆସିଲେ, ସେତେବେଳେ ଖାଲି ସଫଳ ହେଲେ ନାହିଁ, ବରଂ ଅନୁଗୁଳ ଜିଲ୍ଲାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲେ। ଆଠମଲ୍ଲିକ ଭଳି ଅଞ୍ଚଳରୁ ପ୍ରତିନିଧିତ୍ୱ କରିବା ଏତେ ସହଜ ନଥିଲା। ସଞ୍ଜୀବ ସାହୁଙ୍କ ପରେ ଯେବେ ଏହି ଅଞ୍ଚଳରୁ ବିଜେଡ଼ିର ମଙ୍ଗ ଧରିବା ପାଇଁ ନେତା ଖୋଜାଗଲା, ସେତେବେଳେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ ଓ ବର୍ତ୍ତମାନର ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନଜରକୁ ଆସିଲେ ରମେଶ ସାଏ। ପ୍ରଶାସନିକ ଜୀବନରେ ହାସଲ କରିଥିବା ଅଭିଜ୍ଞତା ଓ ନିଜ ନିର୍ମଳ ଭାବମୂର୍ତ୍ତି ଯୋଗୁଁ ସେ ଆଠମଲ୍ଲିକ ଆସନ ପାଇଁ ନବୀନଙ୍କ ପ୍ରଥମ ପସନ୍ଦ ପାଲଟିଗଲେ। ନବୀନଙ୍କ ଆଶୀର୍ବାଦ ଓ ଆଠମଲ୍ଲିକ ଜନତାଙ୍କ ସମର୍ଥନରେ ବିଧାନସଭାକୁ ଆସିଲେ ରମେଶ ସାଏ। ଯେଉଁ ଉଦ୍ଦେଶ୍ୟ ଓ ଲକ୍ଷ୍ୟ ରଖି ଖୋଦ୍ ବିଜେଡି ସୁପ୍ରିମୋ ତାଙ୍କୁ ଆଠମଲ୍ଲିକର ଦାୟିତ୍ୱ ଦେଇଥିଲେ, ତାହାକୁ ପାରୁ ପର୍ଯ୍ୟନ୍ତ ପୂରଣ କରିବାକୁ ଚେଷ୍ଟା କରିଛନ୍ତି। ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡିକୁ ସଫଳତା ଆଣିଦେଇଥିବା ରମେଶ ସାଏ ପ୍ରମାଣ କରିଦେଇଛନ୍ତି ଯେ ନବୀନଙ୍କ ସିଲେକ୍ସନ୍ ସବୁବେଳେ ନିର୍ଭୁଲ।